ନାହିଁ। ଖରା ଦିନରେ ଲୋକଙ୍କୁ ମିଳୁନି ପାଣି। ପ୍ରତିବାଦରେ ଗାଁକୁ ନେତାଙ୍କ ପ୍ରବେଶ ମନା ବ୍ୟାନର ଲଗାଇ ଜଗି ରହିଛନ୍ତି ଗ୍ରାମବାସୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମହାଙ୍ଗା ନିର୍ବାଚନ ମଣ୍ଡଳୀରେ ଚଢ଼େଇ ଫୁଟିଆ ଗାଁରେ। ପ୍ରତିଥର ନିର୍ବାଚନ ଆସିବା ବେଳେ ନେତା ଆସନ୍ତି, ପ୍ରତିଶ୍ରୁତି ଶୁଣାନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ଭୁଲି ଯାଆନ୍ତି। ରାଜ୍ୟରେ ବିଜେଡି ଶାସନର 24 ବର୍ଷ ପରେ ବି ବିକାଶ ତ ଦୂରର କଥା, ଗାଁରେ ମୌଳିକ ସୁବିଧା ମିଳିପାରିନାହିଁ। ସ୍ଥାନୀୟ ବିଧାୟକ ଓ ପ୍ରଶାସନକୁ ମହିଳା ବିରୋଧ କରିବା ସହ ଏଥର ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମହିଳା। ମହାଙ୍ଗା ନିର୍ବାଚନ ମଣ୍ଡଳୀରୁ 3 ଥର ନିର୍ବାଚିତ ହୋଇଥିଲେ ବି ବିଧାୟକ ପ୍ରତାପ ଜେନା ସ୍ଥାନୀୟ ସମସ୍ୟା ପ୍ରତି ଆଖି ବୁଝି ଦେଇଛନ୍ତି। ପ୍ରତାପ ଜେନା ନବୀନ ସରକାର ଗ୍ରାମ୍ୟ ଉନ୍ନୟନ ଏବଂ ପାନୀୟ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ଥିଲେ ବି ସଦର ମହକୁମା ଶ୍ରୀକୃଷ୍ଣପୁର ପଞ୍ଚାୟତ ସବୁ କ୍ଷେତ୍ରରେ ଅବହେଳିତ ହୋଇ ରହିଛି। ଅଡମ ମହେଶ୍ୱରପୁର ରାଜସ୍ୱ ଗ୍ରାମର ଏକ ପଡ଼ା ଗାଁ ହେଉଛି ଚଢ଼େଇ ଫୁଟିଆ ଗାଁ। ଗାଁର 1 ନମ୍ବର, 2 ନମ୍ବର ଓ 5 ନମ୍ବର ୱାର୍ଡରେ ସଡ଼କ ପାନୀୟ ଜଳ ଯୋଗାଣ ମିଶନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଆମେ ଯେତେବେଳେ ସରପଞ୍ଚ ପାଖକୁ ଯାଇକି ଆମେ କହିଲୁ ଆମର ସମସ୍ୟା କଥା, ସରପଞ୍ଚ ଶୁଣିଲେନି, ସେଥିପାଇଁ ଆମ ମା ମାନେ ସବୁ ରାଗିକି ଭୋଟ ବର୍ଜନ କରିଛନ୍ତି। ଯେ ଆମର ରାସ୍ତା କରାଯାଉନାହିଁ, ଆମେ ରାସ୍ତା ପାଇଁ ବାରମ୍ବାର ସରକାରଙ୍କ ପାଖରେ ଅଭିଯୋଗ କରୁଛୁ, 10 ବର୍ଷ ହେଲାଣି ଅଭିଯୋଗ କରିଆସୁଛୁ। ଆଜ୍ଞା କାହିଁକି ଏ ରାସ୍ତା ହେଉନାହିଁ ତ ନା, ରାସ୍ତା ସବୁ ରାଜନୈତିକ ଲୋକମାନେ ଆସୁଛନ୍ତି ଭୋଟ ପାଇଁ ଆସୁଛନ୍ତି, ଆଜ୍ଞା ଭୋଟ ଦିଅନ୍ତୁ, ଆମେ ଏଇଥରକ ରାସ୍ତା କରିଦେବୁ। ତାପରେ ଭୋଟ ପାଇସାରିଲା ପରେ ସେ ତାଙ୍କ ବାଟରେ, ଆମେ ଆମ ବାଟରେ, ଯେତେବେଳେ ତାଙ୍କ କତିକି ଯାଉଛୁ ନା ନାଇଁ ଏ ରାସ୍ତା ହେଇପାରିବନି, ସେ ତମ ଗାଁରେ ଭୋଟ ନାହିଁ। କୁଆପାଳ ଠାରୁ ଚଢ଼େଇ ଫୁଟିଆ ଦଳିତ ବସ୍ତି ଏବଂ ଚଢ଼େଇ ଫୁଟିଆରୁ ମାଲିହତା ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନାହିଁ। ଜରୁରୀ ସମୟରେ ଗାଁ ଭିତରକୁ ଆସିପାରୁନି ଆମ୍ବୁଲାନ୍ସ କିମ୍ବା ଦମକଳ। ସରପଞ୍ଚଙ୍କ ଠାରୁ ବିଡିଓ, ଜିଲ୍ଲାପାଳ, ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରିଛନ୍ତି ଗାଁ ଲୋକେ, କିନ୍ତୁ ଫଳ ଶୂନ୍ୟ। ଫଳରେ ଶାସକ ଦଳ ବିରୁଦ୍ଧରେ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ସବୁ ବର୍ଷ ଭୋଟ ନେବା ପାଇଁ ଠିକ୍ ଟାଇମ୍ରେ ଆସନ୍ତି, ସବୁ ରାଜନୀତି ସବୁ ନେତା ଆସନ୍ତି, କଥା ଦିଅନ୍ତି ଯେ ଆମେ ଭୋଟ ରାସ୍ତା କରିଦେବୁ, ସବୁ ଜିନିଷ ତୁମର ସୁବିଧା କରିଦେବୁ, କିନ୍ତୁ ଭୋଟ ପରେ ସେମାନେ ଦେଖା ସାକ୍ଷାତ କରନ୍ତି ନାହିଁ। ହେଲା, ସେଥିପାଇଁ ଆମେ ସମସ୍ତଙ୍କ କତିକି ଯାଇଛୁ, ବିଡିଓଙ୍କ କତିକି ଯାଇଛୁ, କଲେକ୍ଟରଙ୍କ କତିକି ଯାଇଛୁ, କିନ୍ତୁ ବାରମ୍ବାର ଯାଇଛୁ। ଆମର ରାସ୍ତା ନାହିଁ, ଆମ ରାସ୍ତା ପାଇଁ ଭାରି ହଇରାଣ ହେଉଛୁ। ଆମର ବଣ ଜଙ୍ଗଲ ରାସ୍ତା, ଆଉ ଆମର ଲାଇଟ୍ ନାହିଁ, ଅଙ୍ଗନବାଡ଼ି ନାହିଁ, ଆମେ ପିଲାଙ୍କୁ କୋଷ ବାଟ ନେଇକି ଯାଉଛୁ ଅଙ୍ଗନବାଡ଼ି, ଆମର ସେଥିପାଇଁ ଭାରି ଅସୁବିଧା, ପାଣି ପାଇଁକା ଅସୁବିଧା। ଆମ ଏଇଥିପାଇଁକା ଆମର କିଛି, ଆମ ଗାଁକୁ ଗାଡ଼ି ଭଡ଼ା କିଛି ଆସିପାରୁନି, ସେଥିପାଇଁକା ଆମେ ନିଷ୍ପତ୍ତି ନେଇଛୁ ଆମ ଗାଁକୁ, ଆମେ ତ ଭୋଟ ଦେଉଛୁ, ଆମେ କହୁଛୁ ଭୋଟ ଦେଉନାହାନ୍ତି, ତାପରେ ଆମେ ଭୋଟ ତ ଦେଉନୁ, ଆମ ଗାଁକୁ ଯିଏ ଆସିବ ଆମେ ତାଙ୍କୁ ବାଡ଼େଇକିରି ତାଙ୍କ ମୁଣ୍ଡ ଫଟେଇବୁ। ବାରମ୍ବାର ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ଏବଂ ବ୍ଲକ ପ୍ରଶାସନକୁ ଜଣାଇଛନ୍ତି ଲୋକମାନେ, ସେଥିପାଇଁ କିନ୍ତୁ ଆଜି ପ୍ରତିବାଦ କରିଛନ୍ତି, ଏକ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି, ଭୋଟ ବର୍ଜନ କରିବେ। ଦେଖାଯାଉ ଯେଉଁ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ କେବେ ଏମାନଙ୍କୁ ଧ୍ୟାନ ଦେଉଛନ୍ତି ଏବଂ ତାଙ୍କର ରାସ୍ତା ଖଣ୍ଡେ ହେଉଛି। କଟକ ଜିଲ୍ଲା ମହାଙ୍ଗା ଅଡମଶରୁ ଅଶିତ ସାମଲ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।